ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି କରିବି ଫୁଲକୋବି ଆଳୁର ତରକାରୀ। ସେଥିପାଇଁ କାଟି ରଖିଛି କିଛି ଫୁଲକୋବି। ଭାତରେ ଦୁଇଟା ଆଳୁକୁ ସିଝେଇ ନେଇଛି। ତ ଏବେ ଗୋଟେ କଢ଼େଇରେ ସୋରିଷ ତେଲ ଗରମ କରି ସେଥିରେ କୋବି ପକାଇଦେଲି ଭାଜିବା ପାଇଁ। ତା ଭିତରେ ଆସି ମାଙ୍କଡ଼ମାନେ ମୋତେ କେମିତି ହଇରାଣ କରୁଛନ୍ତି। ପାତି ମାଙ୍କଡ଼, କଳା ମାଙ୍କଡ଼ ସବୁ। ତାଙ୍କୁ ଟିକେ ଟମାଟର ଖାଇବା ପାଇଁ ଦେଇଦେଲି। ସେ ତାପରେ ସେ ପଳେଇଲେ। ତାପରେ ମୁଁ ଏଇଠି ଆସିଲି ତରକାରୀ କରିବା ପାଇଁ। କୋବିକୁ ଭଲସେ ଏମିତି ଏପଟ ସେପଟ କରିକି ଭାଜି ନେଲି। ଏବେ କୋବି ମୋର ସମ୍ପୂର୍ଣ୍ଣ ଭାବରେ ଭାଜି ହେଇଗଲାଣି। କୋବିକୁ ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ସେଇ କଢ଼େଇରେ କିଛି ସୋରିଷ ତେଲ ଆଉ କଲର୍ ପାଇଁ ଟିକେ ଚିନି ଦେଇଦେବା, ଟିକେ ଜିରା ଫୁଟେଇଦେବା, ଗୋଟେ ତେଜପତ୍ର ପକାଇ ନେବା। ତାପରେ କାଟି ରଖିଥିବା ପିଆଜକୁ ପକାଇ ଭଲସେ ଭାଜି ନେବା। ପିଆଜ ଏବେ ଦେଖନ୍ତୁ ଏମିତି ଭାଜି ହେଇଗଲାଣି। ଏବେ କିଛି ଛେଚା ପିଆଜ ଦେଇଦେବା ଆଉ ଅଦା ରସୁଣ ଛେଚିକି ରଖିଥିବା ଦେଇଦେବା, କାହିଁକିନା ମୁଁ ଏଥିରେ କିଛି ବଟା ମସଲା ଦେଉନି। ଯାହା ବି ଦେଉଛି ମୁଁ ଛେଚା ମସଲା। ତ ଏବେ ଦେଖନ୍ତୁ, ଏଇସବୁ ମସଲା ଟିକେ କଷିଲା ପରେ ତା ଭିତରେ ଟମାଟର ପକାଇ ଏମିତି କଷି ନେବା। ଟମାଟର କଷି ହେବା ହେବା ହେଇଗଲେ ସେଥିରେ କିଛି କରି ପାଉଡ଼ର ଆଉ କିଛି ଜିରା ଗୁଣ୍ଡ ଦେବା। ଆଉ କିଛି ବେଶୀ ମସଲା ଗୁଣ୍ଡ ଆମେ ଦେବାନି। ଏଥିରେ ଟିକେ ପାଣି ଦେଇଦେବା, ଯେହେତୁ ମୁଁ ଶୁଖିଲା ମସଲା ଦେଇଛେ। ଆଉ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ଏ ମସଲାକୁ ସବୁ ହଳଦୀର ବାସ୍ନା ଯିବା ପର୍ଯ୍ୟନ୍ତ ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷି ନେବା। ଏବେ ଦେଖନ୍ତୁ, ମୋର ମସଲାରୁ ତେଲ ଛାଡ଼ିଗଲାଣି। ଏବେ ଆମେ ଏଥିରେ ରଖିଥିବା କୋବି ଆଉ ଭାତରେ ସିଝେଇଥିବା ଆଳୁକୁ କାଟିକି ପକାଇକି ଏମିତି କଷି ନେବା। 5 ମିନିଟ୍ କଷିଲା ଭଳିଆ ଆପଣ ଦେଖିବେ, ଯେମିତି ନ ଲାଗିବ। 5 ମିନିଟ୍ ଖଣ୍ଡେ କଷିକି ଏବେ ଏଥିରେ କିଛି ଲୁଣ ପକାଇକି ଭଲସେ ମିଶାଇ ନେବା। ଭଲସେ ମିଶାଇବା ପରେ ଏବେ ଏଥିରେ ଆମେ କ'ଣ କରିବା ନା କିଛି ପାଣି ଦେଇଦେବା। ଯେତିକି ଦରକାର ଦେବେ। କୋବି ସିଝିବ ନା, କୋବିଟା ଖାଲି ଏମିତି ଭାଜି ହେଇଛି। କୋବି ସିଝିବା ପାଇଁ ପାଣି ଦେଇଦେବା। କଷା କଷି ପରେ ପାଣି ଦେଇସାରି ମୁଁ ଏବେ ଏଥିରେ ଯେହେତୁ ଲଙ୍କା ଗୁଣ୍ଡ କି ଶୁଖିଲା ଲଙ୍କା ନେଇଲି, ଦୁଇଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ପକାଇ ନେଇଛି। ତାପରେ ତରକାରୀଟିକୁ ଏମିତି ଘୋଡ଼େଇ ନେବା ସିଝିବା ପାଇଁ। କିଛି ସମୟ ପରେ, 5ରୁ 10 ମିନିଟ୍ ପରେ ଘୋଡ଼ଣୀ କାଢ଼ିଦେବା। ଦେଖିବା ଆମର କୋବି ସିଝିଛି କି ନାହିଁ। ପ୍ରାୟତଃ ମୋର କୋବି ଏଠି ସିଝିଗଲାଣି, ଆଉ ଟିକେ ଟିକେ ଅଛି। ତ ଏବେ ଏଥିରେ ମୁଁ ଯେହେତୁ କଷିବାରେ କସ୍ତୁରୀ ମେଥି ପକାଇ ନଥିଲି, ମୁଁ ଏବେ ଟିକେ କସ୍ତୁରୀ ମେଥି ଆଉ ଟିକେ ଗରମ ମସଲା ପକାଇକି 5 ମିନିଟ୍ ପୁଣି ଫୁଟେଇ ନେଲି। 5 ମିନିଟ୍ ଫୁଟିବା ପରେ ମୋର ଏବେ ତରକାରୀଟି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି ହୋଇଗଲାଣି। ତ ଦେଖନ୍ତୁ, ମୁଁ ଆଜି ବିନା ଲଙ୍କା ଗୁଣ୍ଡ ଆଉ ବିନା ପାଚିଲା ଶୁଖିଲା ଲଙ୍କାରେ ତରକାରୀ କରିଛି। କେମିତି ହେଇଛି?